हेलो सांग माने नमस्कार ओडिशा असली अपडेट को आपनको स्वागत। तो चलतु वीडियो रे देखिबा। अरे भाई माने आज सकाल सकाल मोर गोटे बड़ समस्या हो गला। जेतेबेले कुकुड़ा दाना देबाकू गली देखिली मो असिल कुकुड़ार दाना पूरा सरी जाइछि। कौन करवा तेणु भाविली घरे जो चाउल अच्छी सेठू किछि दबा पाई। तेणु भाविली कि यही ब्लॉग टी आपनको शेयर करिवि बोली। तेबे कथा ହେଲା ଦାନା ନଥିବାରୁ ମୁଁ ବାଧ୍ୟ ହୋଇ କେବଳ ଚାଉଳ ହିଁ ଆଣି ତାକୁ ଖାଇବାକୁ ଦେଲି। କିନ୍ତୁ କୁକୁଡ଼ା ପାଳନ କରୁଥିବା ଲୋକେ ଜାଣିଥିବେ କେବଳ ଚାଉଳ କୁକୁଡ଼ା ପାଇଁ ଭଲ ନୁହେଁ, କାରଣ ଏଥିରେ କୌଣସି ଭିଟାମିନ୍ ନାହିଁ। ମୋ ଅସିଲ ଭାଇ ତ ବେଶ ଆନନ୍ଦରେ ଚାଉଳ ଖାଇ ଦଉଛନ୍ତି ସବୁ। କିନ୍ତୁ ମୋ ମନରେ ଟିକେ ଚିନ୍ତା ରହିଲା ଯେ ଏହା ତା ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। ତେଣୁ ମୁଁ ଚିନ୍ତା କଲି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଦାନା ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣଙ୍କ ସାଙ୍ଗରେ ବି କେବେ ଏମିତି ହୋଇଛି କି? ଯଦି ଦାନା ସରିଯାଏ ତେବେ କେବଳ ଚାଉଳ ନ ଦେଇ ସେଥିରେ ଅଳ୍ପ ଡାଲି କିମ୍ବା ପନିପରିବା ମିଶାଇ ଦେଲେ ଭଲ ହୁଏ। ଆଉ ଗୋଟେ କଥା ଭାଇ ଜାଣିଥିବେ ସବୁ ମାନେ ଚାଉଳ ଦେଲା ଦ୍ୱାରା ଯେଉଁ ଆମର କୁର୍ମି ବି ହେଇଯାଏ। ତ ସେଥିପାଇଁ ଚାଉଳ ଦେବେନି। ଆଶା କରୁଛି ଆଜିର ଏହି ଛୋଟିଆ ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ।